ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟପିକ୍ ହେଉଛି ସାଇନ୍ସ। ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଏବଂ କିଛି ଆଲୋଚନାକୁ ନେଇ ଆମେ ଉପସ୍ଥିତ ହୋଇଛେ। ତେବେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓର କ'ଣ ଗୁରୁତ୍ୱ, କ'ଣ ଇମ୍ପୋର୍ଟାନ୍ସ ଅଛି, ଆପଣ ଜାଣିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ଶିମ୍ବ ଆଦି ଡାଲି ଜାତୀୟ ଉଦ୍ଭିଦର ଚେରରେ ଡ୍ୟାସ୍ ନାମକ ବୀଜାଣୁ ଥାଏ। ଉତ୍ତର ରାଇଜୋବିୟମ। ତାହେଲେ ମନେ ରଖନ୍ତୁ, ଏସବୁ ଡାଲି ଜାତୀୟ ଉଦ୍ଭିଦର ଚେରରେ ରାଇଜୋବିୟମ ନାମକ ବୀଜାଣୁ ଥାଏ। ନମ୍ବର 2, ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ ଡ୍ୟାସ୍। ଉତ୍ତର ହେଉଛି ରବର୍ଟ କକ୍। ମନେ ରଖନ୍ତୁ, ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ ରବର୍ଟ କକ୍। କ୍ୱେଶ୍ଚିନ୍ ନମ୍ବର 3, ଭିନେଗାରର ରାସାୟନିକ ନାମ ଡ୍ୟାସ୍। ଏହାର ଉତ୍ତର ହେଉଛି ଏସିଟିକ୍ ଏସିଡ୍। କ୍ୱେଶ୍ଚିନ୍ ନମ୍ବର 4, ସର୍ଦ୍ଦି ଏକ ଡ୍ୟାସ୍ ଜନିତ ରୋଗ। ଉତ୍ତର ହେଉଛି ଭୂତାଣୁ। ତାହେଲେ ମନେ ରଖନ୍ତୁ, ସର୍ଦ୍ଦି ଏକ ଭୂତାଣୁ ଜନିତ ରୋଗ ଅଟେ। କ୍ୱେଶ୍ଚିନ୍ ନମ୍ବର 5, ବୈଜ୍ଞାନିକ ଡ୍ୟାସ୍ ପେନିସିଲିନ୍ ନାମକ ଫିମ୍ପିକୁ ପ୍ରଥମେ ଦେଖିଥିଲେ। ଏହାର ଉତ୍ତର ଆଲେକ୍ଜାଣ୍ଡର ଫ୍ଲେମିଂ। କ୍ୱେଶ୍ଚିନ୍ ନମ୍ବର 6, କିଣ୍ୱନ ପଦ୍ଧତିର ଉଦ୍ଭାବକ ଡ୍ୟାସ୍। ଏହାର ଉତ୍ତର ଲୁଇ ପାଶ୍ଚର। ତାହେଲେ ମନେ ରଖନ୍ତୁ, ଲୁଇ ପାଶ୍ଚର କିଣ୍ୱନ ପଦ୍ଧତିର ଉଦ୍ଭାବକ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 7, ଡ୍ୟାସ୍ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। ଏହାର ଉତ୍ତର ଲାକ୍ଟୋବାସିଲସ୍। ତାହେଲେ ମନେ ରଖନ୍ତୁ, ଲାକ୍ଟୋବାସିଲସ୍ ନାମକ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। କ୍ୱେଶ୍ଚିନ୍ ନମ୍ବର 8, ଗହମର କଳଙ୍କି ରୋଗ ଡ୍ୟାସ୍ ଜନିତ। ଉତ୍ତର ହେଉଛି କବକ। ତାହେଲେ ଗହମର କଳଙ୍କି ରୋଗ କବକ ଜନିତ ଏକ ରୋଗ ଅଟେ। ପୂର୍ବ ଭିଡ଼ିଓରେ ଉଦ୍ଭିଦର ରୋଗ ସମ୍ପର୍କିତ ବିଶେଷ ତଥ୍ୟ ମୁଁ ସେଠାରେ ଆଲୋଚନା କରିଛି। ଆପଣଙ୍କୁ ଅନୁରୋଧ, ଏହାର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି, ତେବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାହା ସେୟାର କରିପାରିବି। WhatsApp number 8658407704। Question number 9, କ୍ଷୀର ସଂରକ୍ଷଣ ପଦ୍ଧତି ବୈଜ୍ଞାନିକ ଡ୍ୟାସ୍ ଉଦ୍ଭାବନ କରିଥିଲେ। ଏହାର ଉତ୍ତର ହେଉଛି ଲୁଇ ପାଶ୍ଚର। ଗୋଟେ କଥା ମନେ ରଖନ୍ତୁ, କ୍ଷୀର ସଂରକ୍ଷଣ ପଦ୍ଧତିକୁ ପାଶ୍ଚରୀକରଣ ବୋଲି କୁହାଯାଏ। ଏହାକୁ ଲୁଇ ପାଶ୍ଚର ବୈଜ୍ଞାନିକ ଉଦ୍ଭାବନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 10, ବାୟୁମଣ୍ଡଳରେ ଶତକଡ଼ା ଡ୍ୟାସ୍ ଭାଗ ଯବକ୍ଷାରଜାନ ରହିଥାଏ। ଉତ୍ତର ହେଉଛି 78 ଭାଗ। କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ଏକ ସହଜୀବୀ ବୀଜାଣୁ। ଏହାର ଉତ୍ତର ହେଉଛି ରାଇଜୋବିୟମ। କ୍ୱେଶ୍ଚିନ୍ ନମ୍ବର 1, ଆନ୍ଥ୍ରାକ୍ସ ରୋଗ କେବେ ଆବିଷ୍କୃତ ହୋଇଥିଲା? ଏ 1867, ବି 1687, ସି 1876, ଡି 1786। ଏହାର ଉତ୍ତର ସି 1876। ତେବେ ମନେ ରଖନ୍ତୁ, 1876ରେ ଆନ୍ଥ୍ରାକ୍ସ ରୋଗ ଆବିଷ୍କୃତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଯାଦୁରା ରୋଗ କାହାଠାରେ ଦେଖାଯାଏ? ଏ ଗହମ, ବି ଲେମ୍ବୁ, ସି ଭେଣ୍ଡି, ଡି ଆଳୁ। ଏହାର ଉତ୍ତର ବି ଲେମ୍ବୁ। ତାହେଲେ ମନେ ରଖନ୍ତୁ, ଲେମ୍ବୁର ଯାଦୁରା ରୋଗ ହୋଇଥାଏ। ତେବେ ମନେ ରଖନ୍ତୁ, ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 3, କଳଙ୍କି ରୋଗ କାହାଠାରେ ଦେଖାଯାଏ? ଏ ଆଳୁ, ବି ସେଓ, ସି ଗହମ, ଡି ଲେମ୍ବୁ। ଏଠାରେ ସିର ଆନ୍ସର ଗହମ ହେଉଛି ଠିକ୍। ତେବେ କଳଙ୍କି ରୋଗ ଗହମରେ ହୋଇଥାଏ। ତେବେ ଏଠାରେ ମନେ ରଖନ୍ତୁ, ଗହମର କଳଙ୍କି ରୋଗ ଏକ କବକ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 1, ଯାଦୁରା ଲେମ୍ବୁ ୟେଲୋ ଭେନ୍ ମୋଜାଇକ୍ ଡ୍ୟାସ୍। ଦେଖନ୍ତୁ, ଏଠାରେ ଏର ଆନ୍ସର ଧାନ, ବି ସେଓ, ସି ଗହମ, ଡି ଭେଣ୍ଡି। ଏହାର ଉତ୍ତର ଡି ଭେଣ୍ଡି। ୟେଲୋ ଭେନ୍ ମୋଜାଇକ୍ ରୋଗ ଭେଣ୍ଡିରେ ହୋଇଥାଏ। ମନେ ରଖନ୍ତୁ, ଏହା ଏକ ଭୂତାଣୁ ଜନିତ ରୋଗ। ଏହା ମଧ୍ୟ ଏକ ପ୍ରଶ୍ନ ହୋଇପାରେ, ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ ରୋଗ? ଉତ୍ତର ହେଉଛି ଭୂତାଣୁ। କ୍ୱେଶ୍ଚିନ୍ ନମ୍ବର 2, ଲେମ୍ବୁର ଯାଦୁରା ରୋଗ ଡ୍ୟାସ୍ ମାଧ୍ୟମରେ ପ୍ରସାରିତ ହୁଏ। ଏ ମଞ୍ଜି, ବି କୀଟ, ସି ଭୂତାଣୁ, ଡି ବାୟୁ। ଏହାର ଉତ୍ତର ଡି ବାୟୁ। ତେବେ ମନେ ରଖନ୍ତୁ, ଲେମ୍ବୁର ଯାଦୁରା ରୋଗ ବାୟୁ ମାଧ୍ୟମରେ ପ୍ରସାରିତ ହୁଏ ବା ବ୍ୟାପିଥାଏ। କ୍ୱେଶ୍ଚିନ୍ ନମ୍ବର 3, ଯାଦୁରା ବାୟୁ, କଳଙ୍କି ଡ୍ୟାସ୍। ଏ ଜଳ, ବି ମଞ୍ଜି, ସି ମୃତ୍ତିକା, ଡି ସାର। ଏଠାରେ ଉତ୍ତର ହେଉଛି ବି ମଞ୍ଜି। ତେବେ କଳଙ୍କି ରୋଗ ଗହମର ଯେଉଁ କଳଙ୍କି ରୋଗ ହୁଏ, ଏହା କବକଜନିତ ରୋଗ, କିନ୍ତୁ ଏହା ମଞ୍ଜି ମାଧ୍ୟମରେ ହିଁ ବ୍ୟାପିଥାଏ ବା ପ୍ରସାର ଲାଭ କରିଥାଏ। Question number 1, yellow vein mosaic dash ମାଧ୍ୟମରେ ପ୍ରସାରିତ ହୁଏ। ଏ କୀଟ, ବି ବାୟୁ, ସି ମଞ୍ଜି, ଡି ମୃତ୍ତିକା। ଏହାର ଉତ୍ତର ଏ କୀଟ। ୟେଲୋ ଭେନ୍ ମୋଜାଇକ୍ ରୋଗ କୀଟ ମାଧ୍ୟମରେ ପ୍ରସାରିତ ହୁଏ। ମନେ ରଖନ୍ତୁ, ୟେଲୋ ଭେନ୍ ମୋଜାଇକ୍ ରୋଗ ଭେଣ୍ଡିରେ ହୋଇଥାଏ। ଏହା ଏକ ଭୂତାଣୁ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 2, ବ୍ୟବହାର ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା ଡ୍ୟାସ୍ ଦ୍ୱାରା ନଷ୍ଟ ହୋଇଯାଏ। ଏ ଶୈବାଳ, ବି କବକ, ସି ଭୂତାଣୁ, ଡି ବୀଜାଣୁ। ଏହାର ଉତ୍ତର ବି କବକ। କ୍ୱେଶ୍ଚିନ୍ ନମ୍ବର 3, ଲୁଣ ଓ ଖାଇବା ତେଲ ଖାଦ୍ୟରେ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି, ତେଣୁ ଏଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏ ସଂରକ୍ଷକ, ବି ରକ୍ଷକ, ସି ପରିରକ୍ଷକ, ଡି ରାସାୟନିକ ଦ୍ରବଣ। ଏହାର ଉତ୍ତର ସି ପରିରକ୍ଷକ। ଏଠାରେ ଧ୍ୟାନ ଦିଅନ୍ତୁ, ଏହି ପ୍ରକାର ପ୍ରଶ୍ନ ପଡ଼େ। ଯେଉଁ ଦ୍ରବ୍ୟ ଗୁଡ଼ିକ ଅଣୁଜୀବ ଦାଉରୁ ଖାଦ୍ୟ ଦ୍ରବ୍ୟକୁ ରକ୍ଷା କରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ପରିରକ୍ଷକ କୁହାଯାଏ। ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଡ୍ୟାସ୍ ଅଣୁଜୀବମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଏ ବୀଜାଣୁ, ବି ଭୂତାଣୁ, ସି ଶୈବାଳ, ଡି କବକ। ଏହାର ଉତ୍ତର ବି ଭୂତାଣୁ। ତାହେଲେ ମନେ ରଖନ୍ତୁ, ଭୂତାଣୁ ଅଣୁଜୀବମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଏଠାରେ କହି ରଖୁଛି, ଅଣୁଜୀବ ଚାରି ପ୍ରକାର: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। କିନ୍ତୁ ଭୂତାଣୁ ଅଣୁଜୀବ ଜଗତରେ ଏକ ପ୍ରହେଳିକା। ଏହା ଅତି କ୍ଷୁଦ୍ର। ଏହା ଅଣୁଜୀବ ଜଗତରେ ପ୍ରହେଳିକା ହେଲେ ମଧ୍ୟ ଅଣୁଜୀବମାନଙ୍କ ମଧ୍ୟରେ ଗଣନା କରାଯାଇଥାଏ। ତେଣୁ ଅତି କ୍ଷୁଦ୍ରତମ ଅଣୁଜୀବ ହେଉଛି ଭୂତାଣୁ। କ୍ୱେଶ୍ଚିନ୍ ନମ୍ବର 2, ଡ୍ୟାସ୍କୁ ବ୍ୟବହାର କରି ମଦ ପ୍ରସ୍ତୁତ କରାଯାଏ। ଏ ସୋଡ଼ିୟମ କ୍ଲୋରାଇଡ୍, ବି ନାଇଟ୍ରୋଜେନ୍, ସି ଅମ୍ଳ, ଡି ଇଷ୍ଟ। ଏହାର ଉତ୍ତର ଡି ଇଷ୍ଟ। ତେବେ ମନେ ରଖନ୍ତୁ, ଇଷ୍ଟରୁ ସୁରାସାର ପ୍ରସ୍ତୁତ କରାଯାଏ। କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? ସେହି ପଦ୍ଧତିର ନାମ ହେଉଛି କିଣ୍ୱନ ପଦ୍ଧତି। ମନେ ରଖନ୍ତୁ, ଏହାକୁ ଲୁଇ ପାଶ୍ଚର ନାମକ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 1, ତନ୍ମଧ୍ୟରୁ କେଉଁଟି ପାଉଁରୁଟି ତିଆରି ପାଇଁ ବ୍ୟବହୃତ ଦଳା ମଇଦାର ଆୟତନ ବୃଦ୍ଧି କରେ? ଏ ତାପମାତ୍ରା, ବି ଜଳ, ସି ଇଷ୍ଟ କୋଷର ବୃଦ୍ଧି, ଡି ଚାପ। ଏହାର ଉତ୍ତର ସି ଇଷ୍ଟ କୋଷର ବୃଦ୍ଧି। ଆପଣମାନଙ୍କ ଜାଣିବା ନିମନ୍ତେ ଆଉ ଗୋଟେ କଥା କହି ରଖୁଛି, ପାଉଁରୁଟି ପ୍ରସ୍ତୁତ ସମୟରେ ମଇଦାରେ ଇଷ୍ଟର ବ୍ୟବହାର କରାଯାଇଥାଏ। ଯେତେବେଳେ ତାପମାତ୍ରା ପାଏ, ଏହି ଇଷ୍ଟ କୋଷ ଗୁଡ଼ିକ ବଂଶ ବିସ୍ତାର କରେ ଏବଂ ଅଙ୍ଗାରକାମ୍ଳ ଗୁଡ଼ିକ ଛାଡ଼ିଥାଏ, ଯାହାକି ମଇଦା ଭିତରେ ଖାଲି ଜାଗା ସୃଷ୍ଟି କରେ ଏବଂ ପାଉଁରୁଟିଟି ଫୁଲିଯାଏ ବା ପାଉଁରୁଟି ତିଆରି ସମ୍ପୂର୍ଣ୍ଣ ହୋଇଥାଏ। ଏଠାରେ ଅନ୍ୟ ଏକ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଇଷ୍ଟ କୋଷ ଗୁଡ଼ିକ ମଇଦାରେ ବା ପାଉଁରୁଟି ତିଆରି ହେବା ସମୟରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଉତ୍ତର ଅଙ୍ଗାରକାମ୍ଳ ଗ୍ୟାସ୍। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 2, ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନର ମାତ୍ରା ଅପରିବର୍ତ୍ତିତ ରହେ। ଏ ଯବକ୍ଷାରଜାନ ବିବନ୍ଧନ, ବି ଯବକ୍ଷାରଜାନ ଚକ୍ର, ସି ଡାଲି ଜାତୀୟ ଉଦ୍ଭିଦର ଚାଷ, ଡି ବିଜୁଳି ମାରିବା। ଏହାର ଉତ୍ତର ବି ଯବକ୍ଷାରଜାନ ଚକ୍ର। ତାହେଲେ ମନେ ରଖନ୍ତୁ, ଯବକ୍ଷାରଜାନ ଚକ୍ର ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନର ମାତ୍ରା ଅପରିବର୍ତ୍ତିତ ରହିଥାଏ। ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଅନଲାଇନ୍ ଟେଷ୍ଟ ଦେଉଛନ୍ତି, ସେମାନେ ଅନଲାଇନ୍ ଟେଷ୍ଟ ବିଷୟରେ ଜାଣିବା ଦରକାର, ନଚେତ୍ ପରୀକ୍ଷାରେ ଅସୁବିଧା ହେବ। ତେଣୁ ଆପଣ ଏସବୁ ଜାଣିବାକୁ ଚାହୁଁଥିଲେ ୟୁଟ୍ୟୁବକୁ ଯିବେ, mock test, MOCKTEST, mock test search କରିବେ। ଅନେକ ଭିଡ଼ିଓ ଆପଣଙ୍କୁ ମିଳିଯିବ। ହିନ୍ଦୀର ଭିଡ଼ିଓ, ହିନ୍ଦୀ ଲାଙ୍ଗୁଏଜର ଭିଡ଼ିଓ ଆପଣ ସେଠାରେ ଦେଖିପାରିବେ ଯେ ଅନଲାଇନ୍ ଟେଷ୍ଟ ଆପଣଙ୍କୁ କେମିତି ଦେବାକୁ ହେବ। ଡିଟେଲ୍ସ ଆପଣ ଦେଖିବେ, ଦୁଇ ଚାରୋଟି ଭିଡ଼ିଓ ଦେଖିବେ, ଅଲଗା ଅଲଗା ଚ୍ୟାନେଲର ଭିଡ଼ିଓ ଦେଖିବେ, ତେବେ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ଆଉ ଏକ୍ଜାମରେ କିଛି ଅସୁବିଧା ହେବ ନାହିଁ। ଅନୁରୋଧ କରୁଛି, ମୋକ୍ ଟେଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିବେ, MOCK mock test, mock test search କରି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖି ଜାଣିପାରିବେ ଅନଲାଇନ୍ ଟେଷ୍ଟ ଆପଣଙ୍କୁ କେମିତି ଦେବାକୁ ହେବ। ତେବେ ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରନ୍ତୁ। ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଦରକାର ଅଛି ଏଇ ଭିଡ଼ିଓଟି। ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଆଦୌ ବି ଭୁଲିବେ ନାହିଁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।